ପାଇବାରୁ ବଞ୍ଚିତ ଦୁର୍ଗମ ଅଞ୍ଚଳବାସୀ। ମାସେ କି ଦୁଇ ମାସ ନୁହେଁ, ଦୀର୍ଘ ଛଅ ମାସ ହେଲା ପାଇନାହାନ୍ତି ଭତ୍ତା। ଗାଁର ପନ୍ଦରରୁ କୋଡ଼ିଏ ବୃଦ୍ଧ ବୃଦ୍ଧା ହଟହଟା। ମାସେ କି ଦୁଇ ମାସ ନୁହେଁ, ଦୀର୍ଘ ଛଅ ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଭତ୍ତା ପାଇ ବାରମ୍ବାର ଶୁଣ୍ଢି ପିଣ୍ଡା, କାହାକୁ ଜଣାଇଲେ ମଧ୍ୟ ଯାଉନି ଦୁଃଖ। ଏ ଦୃଶ୍ୟ ହେଲା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଥୁଆପାଡ଼ି ଗାଁର। ଗାଁର ପନ୍ଦରରୁ କୋଡ଼ିଏ ଜଣ ବୃଦ୍ଧ ବୃଦ୍ଧା ପାଇନାହାନ୍ତି ଭତ୍ତା। କାହା ଆଖିକୁ ଦେଖାଯାଉନାହିଁ କି କାହା କାନକୁ ଶୁଭାଯାଉନାହିଁ। ଏଭଳି ପରିସ୍ଥିତିରେ ଲୋକେ ଭତ୍ତା ନ ପାଇ ନାନା ସମସ୍ୟା ଭୋଗୁଥିବା ବେଳେ ସରପଞ୍ଚଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ଭତ୍ତା ପାଇଁ ଗୁହାରୀ ଜଣାଇଲେ ସୁଦ୍ଧା ଗୁହାରୀ ଶୁଣୁଥିବା ଲୋକ ଅଭିଯୋଗ କରିଛନ୍ତି। ଭତ୍ତା କାହିଁକି ଦେଲ ଆଜ୍ଞା? ଭତ୍ତା କାହିଁକି ଦେଲ? କାହିଁକି ମିଳୁନାହିଁ ଭତ୍ତା? ସମସ୍ତଙ୍କୁ ଦେ ମିଳିଲା, ନ ପାରିବାରକୁ କାହିଁକି ମିଳୁନାହିଁ? ହେଲେ ବ୍ୟାଙ୍କରୁ ଗଲେ ବ୍ୟାଙ୍କକୁ ନାଇଁ, ତୁମର ପଇସା ଚଢ଼ି ନାହିଁ ବୋଲିକରି କହୁଛି। ସରପଞ୍ଚକୁ କହିଲେ ସରପଞ୍ଚ ମୁଇଁ ଜାଣିବି ନାହିଁ ବୋଲୁଛି, କି କରିବୁ? ହଁ, ଆମକୁ ଭତ୍ତା ଦେଲେ କାହିଁକି ଆଜ୍ଞା? ଆଉ ଏବେ ତ ଚାରି ପାଞ୍ଚ ମାସ ହେଲାନି, ଆମକୁ ହାତରେ ଭତ୍ତା ମିଳୁନାହିଁ। ବ୍ୟାଙ୍କକୁ ଗଲେ ବ୍ୟାଙ୍କକୁ କିସ ପାଇଁ ଏଠି ଆଉଛ ବୋଲିକରି କେଦୁଛି। ଆମକୁ ଚାରି ପାଞ୍ଚ ମାସ ହେଲାନି, ଆମକୁ ଭତ୍ତା କିଛି ମିଳୁନାହିଁ କି ଆମକୁ ହାତରେ ଏକା ଆସିକରି ପଞ୍ଚାୟତରେ ଦେଉଛୁ। ସେପଟେ ଭତ୍ତା ନ ପାଇ ଲୋକେ ଥୁଆପାଡ଼ି ପଞ୍ଚାୟତର ଗ୍ରାମସେବକଙ୍କୁ ପଚାରିଲେ ବ୍ଲକ ପ୍ରଶାସନକୁ ଯୋଗାଯୋଗ କରିବାକୁ କହୁଥିବା ବେଳେ ବ୍ଲକ ପ୍ରଶାସନ କହୁଛନ୍ତି ବ୍ୟାଙ୍କକୁ ଯିବା ପାଇଁ। ହେଲେ ଏଠାକୁ ସେଠାକୁ ପାଞ୍ଚ ଛଅ ମାସ ଲୋକେ ବୁଲାବୁଲି କରି ନୟନ୍ତ ହେଉଥିଲେ ସୁଦ୍ଧା ଟଙ୍କା ପାଇବାରୁ ବଞ୍ଚିତ ହେବା ସହ ସମସ୍ୟାର ସମାଧାନ ହୋଇପାରୁନାହିଁ। ସେ ବୁଢ଼ା ବୁଢ଼ୀ ଯାଉଛନ୍ତି, ଭତ୍ତା ପଇସା ମିଳୁଛି ବ୍ୟାଙ୍କରେ ବୋଇଲେ, ବ୍ୟାଙ୍କରୁ ଗଲେ ବ୍ୟାଙ୍କ ବାଲା କହୁଛନ୍ତି ଲିଙ୍କ ନାହିଁ, ଆଜି ପଇସା ଚଢ଼ି ନାହିଁ ବୋଲିକରି ଖେଦିଲେ। ଆଉ ବୁଢ଼ା ବୁଢ଼ୀ କେତେ ଅବସ୍ଥାରେ ଆସୁଛନ୍ତି, ସେ ବୁଢ଼ା ବୁଢ଼ୀ ପଇସା ନଥିବ ଯଦି ବୁଢ଼ା ବୁଢ଼ୀ କେତେ ଚାଲି ଆସିବେ? ଛଅ ସାତ କିଲୋମିଟରରୁ ତୁଆପାଡ଼ିକୁ ବିଷମକଟକୁ ଏଇଟା ହେଇକରି ଭୁଲି ଭୁଲି କରି ତାଙ୍କର ଆଉ କେତେ କାକୁଟ ହେଇକରି ବାଟରେ ପଡ଼ୁଛନ୍ତି, ଘାଟରେ ପଡ଼ୁଛନ୍ତି, ଏମିତି ଅବସ୍ଥା ହେଇକରି ଆସୁଛନ୍ତି। ସେଇଟା ଭଲ ଲାଗୁଛି କି ଆଜ୍ଞା ଆପଣଙ୍କୁ? ଭତ୍ତା ହିତାଧିକାରୀମାନେ ଚାହୁଁଛନ୍ତି କି ଅନଲାଇନ୍ ମାଧ୍ୟମରେ ନୁହଁ, ଆମକୁ ପଞ୍ଚାୟତରେ କ୍ୟାସ୍ଟା ମିଳୁ, ହାତରେ ଆମକୁ ପଇସା ଦରକାର ବୋଲି କହୁଛନ୍ତି। କାରଣ ସେମାନେ ଅଧିକାଂଶ ବୁଢ଼ା ବୁଢ଼ୀ ଅଛନ୍ତି ଯେଉଁମାନେ କି ଚାଲି ବି ପାରୁନାହାନ୍ତି, ଏଇଟା ହେଉଛି ତାଙ୍କର ସମସ୍ୟା। କିନ୍ତୁ ମୋ ତରଫରୁ ମୁଁ ଗୋଟେ ଜନପ୍ରତିନିଧି ହିସାବରେ ତାଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତ ଭତ୍ତା ପାଉଥିବା ବୁଢ଼ା ବୁଢ଼ୀ ମାନଙ୍କୁ ହାତରେ ପଇସାଟା ଦିଆଯାଏ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, କେବେ ଦୁର୍ଗମ ଅଞ୍ଚଳର ବୃଦ୍ଧ ବୃଦ୍ଧାଙ୍କ ଦୁଃଖ ଶୁଣିବ ପ୍ରଶାସନ, କେବେ ଦୂର ହେବ ଏମାନଙ୍କର ସମସ୍ୟା? ରାୟଗଡ଼ା ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।